ମହାଲିଙ୍ଗ କେସରେ ତୁରନ୍ତ ରାଜ୍ୟ ସରକାରର ଟିକେ ବି ଯଦି ଲାଜଶରମ ଅଛି, ଗୃହ ରାଜ୍ୟ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ଏବଂ ଗିରଫଦାର କରନ୍ତୁ, ନଚେତ ବହୁତ ଅବଦସ୍ତ ପରିସ୍ଥିତି ସୃଷ୍ଟି ହେବ। ଅନେକ କଥା ଅଛି, ଅନେକ ଘଟଣା ରହିଛି। ସେ ଝିଅକୁ ହତ୍ୟା କାହିଁ କରାଗଲା, ରିଜନ କ'ଣ? ଗୋବିନ୍ଦ ସାହୁ କଲେଜର ସେ ସ୍କୁଲର ଯିଏ ମାଲିକ, ସେଇଟା ଗୋଟେ ରିଜନ ନା? ଗୋବିନ୍ଦ ସାହୁ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ସେଇଟା ମନ୍ତ୍ରୀ ବ୍ୟତୀତ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘଣ୍ଟ ଘୋଡ଼ାଇବା ପାଇଁ ଯେତେ ଚକ୍ରାନ୍ତ କଲେ ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି। ତେଣୁକରି ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ, 30 ତାରିଖ ଭିତରେ ଯଦି ଗୃହ ରାଜ୍ୟ ମନ୍ତ୍ରୀକୁ ବରଖାସ୍ତ କରି ଗିରଫଦାରୀ କରିବେ ନାହିଁ, ଜେରା କରି ତାଙ୍କୁ ଅସଲ କଥା ହାସଲ କରିବେ ନାହିଁ। ଗୋଟେ ଲୋକ ଗୋବିନ୍ଦ ସାହୁ ହତ୍ୟା କଲା, ଆଉ ଫିଲ୍ଡରେ ନେଇକରି ଜେସିବି ଚଲେଇକରି ନିଜେ ମାଟି ବାହାର କଲା ଏବଂ ନିଜେ ଏକଲା ପୁତିଲା, ଏଟା କେବେ ସମ୍ଭବ? ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେ ସମସ୍ତଙ୍କୁ ଗିରଫଦାର କରାଯାଉ। ମହାଲିଙ୍ଗ କଲେଜରୁ ଝିଅମାନେ ବସୁଥିଲେ ଭବାନୀପାଟଣାରେ, କୋଉ ଲଜରେ ରହୁଥିଲେ, କୋଉ ଲଜ ଆଡ଼ା ସାଜିଥିଲା ଏବଂ ସାଜିଛି ଗୃହ ରାଜ୍ୟ ମନ୍ତ୍ରୀଙ୍କର, ସେ କଥା ସବୁ ଘଟଣା ଆରମ୍ଭ ହୋଇଯାଉ। ଏବଂ ସେ ଲଜ ମାଲିକଙ୍କ ସାଙ୍ଗରେ କେତେ ବିଜନେସ କରୁଛନ୍ତି, କୋଉ କୋଉ ଜାଗାରେ ଜମି କିଣିଛନ୍ତି, ରିଅଲ ଇଷ୍ଟେଟ କରିଛନ୍ତି, ମଲ୍ କରିଛନ୍ତି, ସେ ସବୁ ଘଟଣା ବାହାରିବ ଗୋଟେ ଗୋଟେ କରି। ତେଣୁ ବେଲ୍ ଛାଉଣୁ ଯଦି ମୁଁ ଯଦି ଦୃଢ଼ ପଦକ୍ଷେପ ନେଇଥାନ୍ତି ଶ୍ରୀ ମସ୍କା କେସ୍ରେ, ଏମାନେ ସେଥିରେ ସମସ୍ତେ ଏକ୍ସପୋଜ୍ ହେଇଥାନ୍ତେ। ମାନବିକତା ଦୃଷ୍ଟିକୋଣରୁ ନିର୍ବାଚନ ଅଛି ବୋଲି ମୁଁ ଚୁପ୍ ହେଇଯାଇଥିଲି। ତେଣୁ ଯଦି ବୁଦ୍ଧିଶୁଦ୍ଧି ଅଛି, ସରକାର ଉଚିତ ପଦକ୍ଷେପ ନଉ, ନଚେତ ତାର ମୂଲ୍ୟ କେତେ ହେବ କେହି କଳ୍ପନା କରିପାରିବେ।